ଜୟ ମା ଭଣ୍ଡାରଘରଣୀ ମାଙ୍କ ନାଁ ନେଇ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। +3 first semester Odia honours core paper 1 unit 1 ପ୍ରାକ୍ ସାରଲା ସାହିତ୍ୟର ଚର୍ଯ୍ୟାଗୀତିକା ବିଷୟ 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଷା କେଉଁ ସ୍ରୋତରୁ ବିକାଶ ଲାଭ କରିଛି? ତାହାର ଆଦ୍ୟ ନିଦର୍ଶନ କ'ଣ? ଓଡ଼ିଆ ଭାଷା ପୂର୍ବ ମାଗଧୀ ଅପଭ୍ରଂଶରୁ ବିକାଶ ଲାଭ କରିଛି। ଏହାର ଆଦ୍ୟ ନିଦର୍ଶନ ହେଉଛି ବୋଧସହ ସିଦ୍ଧମାନଙ୍କ ଦ୍ୱାରା ରଚିତ ଚର୍ଯ୍ୟାଗୀତି ଓ ଦୋହା। ଆବିଷ୍କୃତ ଚର୍ଯ୍ୟାଗୀତିକା ଦୋହା କେତେ ଗୀତିର ସମାହାର ଓ କ'ଣ କ'ଣ? ନେପାଳ ଦରବାରରୁ ପଣ୍ଡିତ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଆବିଷ୍କୃତ ଦୋହା 50 ଗୀତିର ସମାହାର। ସେଗୁଡ଼ିକ ମଧ୍ୟରେ ଅଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କ ଦୋହାକୋଷ, କାହ୍ନୁପାଦଙ୍କ ଦୋହାକୋଷ ଓ ଡାକାଣବ। ନେକ୍ସଟ ପ୍ରଶ୍ନ, ହରପ୍ରସାଦ ଶାସ୍ତ୍ରୀ କେତେ ମସିହାରେ କେଉଁ କେଉଁ ଚର୍ଯ୍ୟାଗୀତିକା ଗୁଡ଼ିକୁ ନେଇ କେଉଁ ନାମରେ ସମ୍ପାଦନା ପୁସ୍ତକ ରଚନା କରିଥିଲେ? ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କ ଦୋହାକୋଷ, କାହ୍ନୁପାଙ୍କ ଦୋହାକୋଷ ଓ ଡାକଣବକୁ ନେଇ 1916 ମସିହା ନିଜ ସମ୍ପାଦନାରେ ବୋଧଗାନ ଓ ଦୋହା ନାମରେ ସମ୍ପାଦିତ ପୁସ୍ତକଟିଏ ରଚନା କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ ଓ କେଉଁଠୁ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ଦୋହାକୋଷ ଆବିଷ୍କାର କରିଥିଲେ? 1929 ଖ୍ରୀଷ୍ଟାବ୍ଦରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ନେପାଳ ରହଣି କାଳରେ 2 ଖଣ୍ଡ ଦୋହାକୋଷ ଆବିଷ୍କାର କରିଥିଲେ। ଖଣ୍ଡିଏ ପଣ୍ଡିତ ରାଜଗୁରୁ ମେହେରାଜ ଶର୍ମାଙ୍କ ସଂଗୃହୀତ ପୁସ୍ତକାବଳୀ ମଧ୍ୟରୁ ଏବଂ ଅନ୍ୟଟି ନେପାଳ ଦରବାର ପାଠାଗାରରୁ। ନେକ୍ସଟ ପ୍ରଶ୍ନ, ପଣ୍ଡିତ ରାହୁଲ ସାଂସ୍କୃତାୟନ କେଉଁ ଦୋହା ପୋଥିର ସନ୍ଧାନ ପାଇଥିଲେ? ମହାପଣ୍ଡିତ ରାହୁଲ ସଂସ୍କୃତାୟନ ସରହପାଦଙ୍କ ଦୋହାକୋଷ ପୋଥିର ସନ୍ଧାନ ପାଇଥିଲେ। ସିଦ୍ଧକବି ଗଣଗୀତିକାଗୁଡ଼ିକୁ କେଉଁ ଆଖ୍ୟା ପ୍ରଦାନ କରିଛନ୍ତି? ସିଦ୍ଧକବି ଗଣଗୀତିକାଗୁଡ଼ିକୁ ଚର୍ଯ୍ୟା ଆଖ୍ୟା ପ୍ରଦାନ କରିଛନ୍ତି। ଚର୍ଯ୍ୟାଗୀତିକାର ଗାୟନ ମାଧୁର୍ଯ୍ୟ ହେତୁ ଏହାକୁ ଚର୍ଯ୍ୟା କୁହାଯାଏ। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ କ'ଣ? ନେପାଳ ଦରବାର ଲାଇବ୍ରେରୀରୁ ଚର୍ଯ୍ୟାଗୀତିକା ସଂଗ୍ରହ ପୋଥି ଖଣ୍ଡିଏ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମରେ ପରିଚିତ। 1916 ମସିହା 50ଟି ଚର୍ଯ୍ୟାର ସମାହାରରେ ସେ ବୋଧଗାନ ନାମରେ ପରିଚିତ ହେଲା। ନେକ୍ସଟ ପ୍ରଶ୍ନ, ଚର୍ଯ୍ୟାଗୀତିକାର ସଂଗ୍ରହ ନାମ କ'ଣ ଥିଲା? 8 ନମ୍ବର ପ୍ରଶ୍ନ, ନେକ୍ସଟ ପ୍ରଶ୍ନ, ଚର୍ଯ୍ୟାଗୀତିକା ସଂଗ୍ରହର ନାମ କ'ଣ ଥିଲା? ମୂଳ ଚର୍ଯ୍ୟାଗୀତିକାର ନାମ ଥିଲା ଚର୍ଯ୍ୟାଗୀତିକୋଷ। ଚର୍ଯ୍ୟାର ମୂଳ ଅର୍ଥ କ'ଣ? ଚର୍ଯ୍ୟାର ମୂଳ ଅର୍ଥ ଆଚରଣ ବା ଆଚାର, ମିଷ୍ଟିକ୍ ପ୍ରାକ୍ଟିସ୍। ଏହି ଆଚରଣ ହେଉଛି ସାଧାରଣ ଯୋଗ ସାଧନା ପଦ୍ଧତିର ଆଚରଣ। ଚର୍ଯ୍ୟାର ଅର୍ଥ ମଧ୍ୟ ଅଧ୍ୟୟନ ବା ସମୀକ୍ଷା, ଗୀତି ବା ରୀତି। 10 ନମ୍ବର ପ୍ରଶ୍ନ, ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ ଏହି ଗୀତିକାର ନାମ କ'ଣ ଦେଇଥିଲେ? ପଣ୍ଡିତ ବିଧୁଶେଖର ଭଟ୍ଟାଚାର୍ଯ୍ୟ ଏହି ଗୀତିକାର ନାମ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ଦେଇଥିଲେ। ତେଙ୍ଗୁରରେ ପ୍ରାପ୍ତ ତିବ୍ବତୀ ଅନୁବାଦର ଚର୍ଯ୍ୟାଗୀତିକାର ନାମ କ'ଣ ଥିଲା? ତେଙ୍ଗୁରରେ ପ୍ରାପ୍ତ ତିବ୍ବତୀ ଅନୁବାଦର ଚର୍ଯ୍ୟାଗୀତିକାର ନାମ ଚର୍ଯ୍ୟାଗୀତି କୋଷବୃତ୍ତି। ସେଠାରେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ଉଲ୍ଲେଖ ଆଦୌ ମିଳେ ନାହିଁ। ନେକ୍ସଟ ପ୍ରଶ୍ନ, ଚର୍ଯ୍ୟାଗୀତିକାର କେଉଁଟି ଆକର୍ଷଣୀୟ? ଚର୍ଯ୍ୟାଗୀତିକାର ଛନ୍ଦାଭାଷା ଓ ଶୈଳୀ ସବୁଠାରୁ ଆକର୍ଷଣୀୟ ବୋଲି କୁହାଯାଇପାରେ। ଚର୍ଯ୍ୟାଗୀତିକା କହିଲେ କ'ଣ ବୁଝ? ଚର୍ଯ୍ୟାଗୀତିକା କହିଲେ ସ୍ଥୂଳତଃ ବୁଝାଏ ଯେ ସରହ, ଶବର, ଲୁଇ, କାହ୍ନୁ ପ୍ରମୁଖ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ରଚିତ 50ଟି ଗୀତି କବିତା। ଚର୍ଯ୍ୟାଗୀତିକାର ପ୍ରଥମ ଆବିଷ୍କାରକ କିଏ? ଚର୍ଯ୍ୟାଗୀତିକା ଆବିଷ୍କାରକ ହେଉଛନ୍ତି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। 1907ରେ ସେ ନେପାଳରେ ପ୍ରାଚୀନ ପୋଥିପତ୍ର ସଂଗ୍ରହ କରୁଥିବା ବେଳେ ଦରବାରର ପୋଥିଶାଳାରୁ 50ଟି ଗୀତିକା ସଂଗ୍ରହ କରିଥିଲେ। ନେକ୍ସଟ ପ୍ରଶ୍ନ, ଚର୍ଯ୍ୟାଗୀତିକାର ରଚୟିତା ସିଦ୍ଧାଚାର୍ଯ୍ୟ କେତେ ଜଣ? ଚର୍ଯ୍ୟାଗୀତିକାର ରଚୟିତା ସିଦ୍ଧାଚାର୍ଯ୍ୟ ଗଣ 84ଟି ସିଦ୍ଧ ପରମ୍ପରାର ଅନ୍ତର୍ଭୁକ୍ତ। ଏମାନେ ଥିଲେ ତାନ୍ତ୍ରିକ, ବୌଦ୍ଧ ସହଜିଆ ସାଧକ। କେହି କେହି ଏମାନଙ୍କୁ କାୟା ସାଧକ, ମଧ୍ୟମପନ୍ଥୀ, କୌଳମାର୍ଗୀ ଇତ୍ୟାଦି ଭାବରେ ପରିଚିତ କରିଥାନ୍ତି। ନେକ୍ସଟ ପ୍ରଶ୍ନ, ଚର୍ଯ୍ୟାଗୀତିକା ସମୂହ ପ୍ରଥମେ ପ୍ରକାଶିତ ହେଲାବେଳେ ତା'ର ଶୀର୍ଷକ କ'ଣ ଥିଲା? ଚର୍ଯ୍ୟାଗୀତିକା ବା ସମୂହ ପ୍ରଥମେ ପ୍ରକାଶିତ ହେଲାବେଳେ ତା'ର ଶୀର୍ଷକ ଥିଲା ହଜାର ବଛରେର ପୁରୁଣା ବଙ୍ଗଳା ଭାଷାୟ ବୌଦ୍ଧଗାନ ଓ ଦୋହା। ମହାଯାନ ବୌଦ୍ଧଧର୍ମରେ କେତୋଟି ମତ ଦେଖାଦେଇଥିଲା? କରେ କାରପିତାନୟ, ଖରେ ମନ୍ତ୍ରନୟ ନାମରେ ଦୁଇଟି ମତ ଦେଖାଦେଇଥିଲା। ଚର୍ଯ୍ୟାର ଗଠନ ରୀତି କିପରି? ଚର୍ଯ୍ୟାର ଗଠନ ଦୃଷ୍ଟିରୁ ଚର୍ଯ୍ୟାଗୀତି ଦଶପଦଯୁକ୍ତ। ଯେଉଁଠି ଯେଉଁଠି 10 ପଦ, 12 ପଦ, 15 ପଦ, 21 ପଦ, 22 ପଦ। ଗୀତିକାଗୁଡ଼ିକର ଦ୍ୱିତୀୟ ପଦଟି ଧ୍ରୁବପଦ। ଏଗୁଡ଼ିକ ଗାନଯୋଗ୍ୟ ଓ ସମୂହଗୀତି। ନେକ୍ସଟ ପ୍ରଶ୍ନ, ଚର୍ଯ୍ୟାର ଭାଷା ନେକ୍ସଟ ପ୍ରଶ୍ନ, ଚର୍ଯ୍ୟାର ଭାଷା ଆସାମୀ ଓ ଚର୍ଯ୍ୟାକାରମାନେ ଆସାମର ଲୋକ ବୋଲି କିଏ କହିଥିଲେ? ଚର୍ଯ୍ୟାର ଭାଷା ଆସାମୀ ଓ ଚର୍ଯ୍ୟାକାରମାନେ ଆସାମୀ ବୋଲି ଆସାମର ବିରଞ୍ଚି କୁମାର ଭୂୟାଁ, ବାଣ୍ଡିକଣ୍ଠ କାକତି, ହେମବଡ଼ୁଆ, ଡିମ୍ବେଶ୍ୱର ନିୟୋଗ କହିଥିଲେ। ନେକ୍ସଟ ପ୍ରଶ୍ନ, ମୋଟାମୋଟି ଭାବରେ ଚର୍ଯ୍ୟାର ପିତୃଭୂମି ଭାବରେ କାହାକୁ ଗ୍ରହଣ କରାଯାଏ? ମୋଟାମୋଟି ଭାବରେ ଚର୍ଯ୍ୟାର ପିତୃଭୂମି ରୂପେ ବଙ୍ଗ, ଆସାମ, ବିହାର, ମିଥିଳା ଓ ଓଡ଼ିଶାକୁ ଗବେଷକମାନେ ପ୍ରମାଣ କରିଥାନ୍ତି। ରାହୁଲ ସାଂକୃତ୍ୟାୟନ କେତୋଟି ଚର୍ଯ୍ୟା ଆବିଷ୍କାର କରିଥିଲେ? ରାହୁଲ ସାଂକୃତ୍ୟାୟନ ସଂଖ୍ୟା ବିହାରସ୍ଥ ପୋଥିରୁ 15ଟି ଗୀତିକା ଏବଂ ସମୁଇ ଗୀତି, ଲୁଇ ଗୀତି ଓ କାହ୍ନୁପା ଗୀତି ଶୀର୍ଷକ ଆହୁରି ତିନୋଟି ଗୀତିକା ଆବିଷ୍କାର କରିଥିଲେ। 22 ନମ୍ବର ପ୍ରଶ୍ନ, ଚର୍ଯ୍ୟାର ଅନ୍ୟ ଏକ ଅର୍ଥ କ'ଣ? ଚର୍ଯ୍ୟାର ଅନ୍ୟ ଏକ ଅର୍ଥ ହେଉଛି ଅଧ୍ୟୟନ ଓ ସମୀକ୍ଷା। ନେକ୍ସଟ ପ୍ରଶ୍ନ, ହରପ୍ରସାଦ ଶାସ୍ତ୍ରୀ କେତେ ମସିହାରେ ବଙ୍ଗୀୟ ସାହିତ୍ୟ ପରିଷଦ ଅନୁକୂଲ୍ୟରେ ବୌଦ୍ଧଗାନ ଓ ଦୋହା ପ୍ରକାଶ କରିଥିଲେ? ଚର୍ଯ୍ୟାଗୀତିକା ପ୍ରଥମ ସଂଗ୍ରାହକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1916 ମସିହାରେ ବଙ୍ଗୀୟ ସାହିତ୍ୟ ପରିଷଦ ଅନୁକୂଲ୍ୟରେ ବୌଦ୍ଧଗାନ ଓ ଦୋହା ପ୍ରକାଶ କରିଥିଲେ। 24 ନମ୍ବର ପ୍ରଶ୍ନ, ହରପ୍ରସାଦ ଶାସ୍ତ୍ରୀ କେବେ ନେପାଳକୁ ଯାଇ କେତେକ ପୋଥି ସଂଗ୍ରହ କରିଥିଲେ? ହରପ୍ରସାଦ ଶାସ୍ତ୍ରୀ 1897-98 ମସିହାରେ ନେପାଳକୁ ଯାଇ କେତେକ ପୋଥି ସଂଗ୍ରହ କରିଥିଲେ। ସେହି ପୋଥି ମଧ୍ୟରେ ଡାକଣବ, ସୁଭାଷିତ ସଂଗ୍ରହ, ଦୋହାକୋଷ ପ୍ରଭୃତି ପ୍ରଧାନ। ନେକ୍ସଟ ପ୍ରଶ୍ନ, ବେଣ୍ଡେଲ ସାହେବ ଯେଉଁ 28ଟି ଚର୍ଯ୍ୟା ସଂକଳନ କରି ପ୍ରକାଶ କରିଥିଲେ, ତାହା କେଉଁ ଭାଷାରେ ପ୍ରକାଶିତ? ବେଣ୍ଡେଲ ସାହେବ ଯେଉଁ 28ଟି ଚର୍ଯ୍ୟା ସଂକଳନ କରି ପ୍ରକାଶ କରିଥିଲେ, ତାହା ଭାଷାକୁ ସେ ଅପଭ୍ରଂଶ ବା ବୌଦ୍ଧ ପ୍ରାକୃତ ଭାଷା ବୋଲି କହିଥିଲେ। ନେକ୍ସଟ ପ୍ରଶ୍ନ, ଶାସ୍ତ୍ରୀ ମହୋଦୟ ସର୍ବପ୍ରଥମେ ଚର୍ଯ୍ୟାର ପିତୃଭୂମି ରୂପେ କାହାକୁ ଗ୍ରହଣ କରିଥିଲେ? ଶାସ୍ତ୍ରୀ ମହୋଦୟ ସର୍ବପ୍ରଥମେ ଚର୍ଯ୍ୟାର ପିତୃଭୂମି ରୂପେ ବଙ୍ଗ ପ୍ରଦେଶକୁ ଚିହ୍ନିତ କଲେ ଓ ତା'ର ଭାଷାକୁ ବଙ୍ଗଳା ବୋଲି କହିଥିଲେ। ରାହୁଲ ସାଂସ୍କୃତ୍ୟାୟନଙ୍କ ମତରେ ଚର୍ଯ୍ୟାର ଅର୍ଥ କ'ଣ? ରାହୁଲ ସାଂସ୍କୃତ୍ୟାୟନଙ୍କ ମତରେ ଚର୍ଯ୍ୟାର ଅର୍ଥ ଆଚରଣ, ଅଭ୍ୟାସ ବା ଅନୁଷ୍ଠାନ। 28 ନମ୍ବର ପ୍ରଶ୍ନ, 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ କେତେ ଜଣଙ୍କର ଗୀତିକା ମିଳିଛି? 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ 23 ଜଣଙ୍କର ଗୀତିକା ମିଳିଛି। ନେକ୍ସଟ ପ୍ରଶ୍ନ, ଶବରୀପାଙ୍କ ଗ୍ରନ୍ଥଗୁଡ଼ିକର ନାମ ଲେଖ। ଶବରୀପାଙ୍କ ଗ୍ରନ୍ଥଗୁଡ଼ିକ ହେଲା ବଜ୍ରଯୋଗିନୀ ସାଧନ, ମହାମୁଦ୍ରା, ବଜ୍ରଗୀତି, ଶୂନ୍ୟତା ସୃଷ୍ଟି, ଚିତ୍ତଗୃହ୍ୟ, ଗମ୍ଭୀରାର୍ଥ ଗୀତି, ଷଡ଼ଙ୍ଗ ଯୋଗ, ସହଜ ତାଙ୍କର ସ୍ୱାଧିଷ୍ଠାନ ଇତ୍ୟାଦି। ଆଜିର ଶେଷ ପ୍ରଶ୍ନ, ସରହପା କିଏ? ସରହପା ଆଦିସିଦ୍ଧ ଭାବରେ ପରିଚିତ। ସେ ଓଡ଼ିଶାର ଅଧିବାସୀ ଥିଲେ। ଓଡ଼ିଶାର ରାଗ୍ନୀ ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ବ୍ରାହ୍ମଣ ଓ ମାତା ଥିଲେ ଡାକଣୀ। ସେ ପଦ୍ମବଜ୍ର ନାମରେ ପରିଚିତ ଥିଲେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରି ଜଣାନ୍ତୁ। ତା ଫଳରେ ମୁଁ ଆହୁରି ଅନେକ ଭିଡ଼ିଓ ଅପଲୋଡ଼ କରିବି। ଧନ୍ୟବାଦ। ଆଜି ପାଇଁ ଏତିକି ଥାଉ।